ଉତ୍ତର ଓଡ଼ିଶା ଉପକୂଳବାସୀଙ୍କ ମନରେ ଛନକା। ବାତ୍ୟା ତ ସବୁବେଳେ ଭୟଭୀତ, ଯୋଉ ଡର ମାଡ଼ୁଛି, ଆଉ ଘର ତ ମିଳୁନି, ଦୌଡ଼ି ଦୌଡ଼ିକି ଘର ମିଳୁନି। ଆମେ ସବୁ ଇଏରେ ଅଛୁ, ଆମେ ଶୁଣିବେ, କିନ୍ତୁ ଗରିବ ଲୋକ କଥା ନା କି କେହି ସରକାର ନାହାନ୍ତି, କେହି ନେତା ନାହାନ୍ତି, କେହି ଶୁଣୁନାହାନ୍ତି। ବର୍ତ୍ତମାନ ଯୋଉ ମାଟି ଘରକୁ ସେଇ ମାଟି ଘର ରହିଛି, ଆମେ ସେଇ ଯୋଉ ତୁଫାନ ଆସୁଛି, ବର୍ଷା ହେଉଛି, ବାତ୍ୟା ହେଉଛି, ଆମେ ସେଇ ଦୁର୍ଦ୍ଦଶା ଭୋଗୁଛୁ। ମାଡ଼ି ଆସୁଥିବା ୟଶକୁ ନେଇ ଚିନ୍ତାରେ ବିପନ୍ନ, କୁଆଡ଼େ ଗଲା ସରକାରଙ୍କ ଘୋଷଣା, 28 ଲକ୍ଷ ପକ୍କା ଘର ପାଇଲା କିଏ? ଘରଟିଏ ଥିଲେ ହୋଇନଥାନ୍ତା ଡବଲ ଚ୍ୟାଲେଞ୍ଜ। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ୟଶ। ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟରରୁ ବି ଅଧିକ ହୋଇପାରେ। ଏତେ ଜୋରରେ ପବନ ବୋହିଲେ ଏହିସବୁ ଚାଳ ଛପର ଘରର କ'ଣ ହେବ ଅବସ୍ଥା? ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜକନିକାର ବରୁଣାଟିଏ ଗାଁ ଲୋକଙ୍କ ଭୟର କାରଣ ଏହି ଚାଳ ଛପର ଘର। ବର୍ଷ ବର୍ଷ ହେଲା ଏହି ଅବସ୍ଥା, ସମସ୍ତଙ୍କୁ ଗୁହାରି କରୁଛନ୍ତି, ହେଲେ ଘର ଖଣ୍ଡେ ମିଳୁନି। ଗରଦପୁର ଲୋକଙ୍କ ଦୁଃଖ ବି କେହି ବୁଝିଲେନି, ମୁଣ୍ଡ ଉପରେ ପକ୍କା ଘରଟିଏ ନାହିଁ। ପରିଚୟ ଯେତେ ଥର କିନ୍ତୁ ଆମକୁ ଶୁଣୁ ନାହାନ୍ତି, କାଉନସିଲ ଶୁଣୁନି, କିଛି ଦଉନି। ଇଏ ଘର ଆମେ ସବୁ ଉଡ଼ି ଯାଉଛୁ, ସେମିତି କେଇଟି ଗୋଟେ ଝରି ଖାଞ୍ଚିକି ଆଣିକି, କେଇଟି ଗୋଟେ ନୁଗା ଖାଞ୍ଚିକି ରହୁଛେ, ଖାଲି ଚାଉଳ ମୁଠେ ମିଳୁଛୁ, ଆଉ ସେ ଚାଉଳ ମୁଠେ ଖାଇକି ବା ରହୁଛେ, ଦୁଃଖ ଧନ୍ଦା ବି ମିଳୁନି। ମୁଁ ଏଇ ବୟସରେ ବି କେଇଟି କାହାର କାମ କରୁଛୁ ବା ସରକାର ଆମ କଥା କିଛି ଶୁଣୁନି। ବାଲେଶ୍ୱର ଜିଲ୍ଲାରେ ବି ସମାନ ଅବସ୍ଥା, ପକ୍କା ଘର ଖଣ୍ଡିଏ ପାଇଁ ଚିନ୍ତା, ଏମାନଙ୍କ କ୍ଷୋଭ କରିବ ବୋଲି ତାଙ୍କ କଥା କେହି ଶୁଣୁନାହାନ୍ତି, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। କିଛି ସେମିତି କିଛି ବି ପ୍ରତିଶ୍ରୁତି ଆମର ପୂରଣ ହେଇନି, କେବେ ପର୍ଯ୍ୟନ୍ତ କିଛି ବି ପକ୍କା ଘର ମିଳିନି। ଖାଲି ଇଲେକ୍ସନ୍ ଟାଇମ୍ରେ ଖାଲି ଆମ ଭୋଟ୍ ନେବା ପାଇଁ ଖାଲି ଆସିକି ଆମ ଘର ଘର ବୁଲିକି ଆମକୁ ହାତ ଯୋଡ଼ିକି ମାଗିକି ଆମକୁ ଜିତାନ୍ତୁ, ଆମେ କରିକି ଦେବୁ, ଇଏ କରିବୁ, ଖାଲି ସେତିକି ଟାଇମ୍ରେ ଭୋଟ୍ ନେବା ପାଇଁ ସବୁ କହିଛନ୍ତି। ତାଙ୍କର ଭୋଟ୍ ସରିଗଲା ପରେ, ତାଙ୍କର ଜିତିଗଲା ପରେ ସେମାନେ ତାଙ୍କ ବାଟରେ ଆମକୁ ଆମ ବାଟରେ ଛାଡ଼ି ଦେଇଛନ୍ତି। ଆମେ ଦୁଃଖ କଷ୍ଟରେ ଚଳୁଛୁ, ଆମର ଆଜି ବାତ୍ୟା ପାଇଁ ଆମର ଆଜି ମାନେ ଶୁଖିଲା ଖାଦ୍ୟ ଆଣିକି ଆମେ ଘରେ ରଖିଛୁ, ମହମବତୀ ରଖିଛୁ, ଯାହା ଭଗବାନଙ୍କ ଉପରେ ସାହା ଭରସା କରିକି ଆମେ ଚଳୁଛୁ। ପାରାଦ୍ୱୀପରେ ବି ଚିତ୍ର କିଛି ଅଲଗା ନୁହେଁ, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ସ୍ଲୋଗାନର ଇଏ ବାସ୍ତବ ଚିତ୍ର। ମହାବାତ୍ୟା ଫାଇଲିନ ଫନିକୁ ପାଖରୁ ଦେଖିଥିବା ପୁରୀବାସୀଙ୍କ ମନରୁ ବି ଯାଉନି ଭୟ। ପୁରୀ ସଦର ବାଲିପୁଟ ପ୍ରକାଶ ସାମଲଙ୍କ ଘର ଫନିରେ ଭାଙ୍ଗି ଯାଇଥିଲା, 2 ବର୍ଷ ପରେ ବି ଘର ଖଣ୍ଡେ ପାଇଲେନି, ପୁରା ପରିବାର ରହୁଛନ୍ତି ଏହି ପଲିଥିନ ତଳେ, ଶୁଣିବାକୁ ବି କେହି ନାହାନ୍ତି। ତାପରେ 2 ବର୍ଷ ହେଲା ଆମେ ପାଲପୁରରେ ରହୁଛୁ, ଆମକୁ ଆଉ ସରକାର ପଇସା ଦେଉନାହାନ୍ତି, ଆଉ ପଇସା କହିଲେ ଯାଇକି କହୁଛନ୍ତି ପଇସା ଦେଲେ 20 ହଜାର ଟଙ୍କା ଆମେ ତୁମକୁ ଦେବୁ ପଇସା, ଏମିତି କହିକି ଆମେ 2 ବର୍ଷ ଆମେ ରହୁଛୁ, ଆମର ଆଉ ଘର ନାହିଁ କିଛି ନାହିଁ, ଆମେ ଏଇଥିରେ ବାତ୍ୟା ହେଉଛି ବି ଏଇଥିରେ ରହିବୁ। ବାତ୍ୟା ଘରେ ଆସିକିରି ରହିଲେ ଲୋକମାନେ ସବୁ କରୋନା ଲୋକମାନେ ରହିଲେ ସେମାନେ ବି ତାକୁ କିଛି ଇଏ କଲେନି। ଏବେ ନଜର ପକାଇବା ସରକାରୀ ତଥ୍ୟ ଉପରେ, ତଥ୍ୟ କହୁଛି ରାଜ୍ୟରେ 28 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଯାଇଛି ପକ୍କା ଘର। ବିଜେଡ଼ିର ପ୍ରତିଶ୍ରୁତି ଥିଲା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଥିବ ପକ୍କା ଘର, ହେଲେ ଡିସେମ୍ବର ମାସରେ କେନ୍ଦ୍ରକୁ ଚିଠି ଲେଖି ରାଜ୍ୟ ମାଗିଲା 14 ଲକ୍ଷ ଘର। ଏହା ହିଁ ପ୍ରମାଣିତ କରୁଛି ପକ୍କା ଘର ମିଛର ଅସଲ କାହାଣୀ। କାହାକୁ ମିଳିଲା ପକ୍କା ଘର? ଯୋଗ୍ୟ ହିତାଧିକାରୀ କିଏ? କେଉଁ ଆଧାରରେ ଦିଆଯାଉଛି ଘର? 19ରେ ହେଲା ନାହିଁ, କେବେ ହେବ? କେବେ ସମସ୍ତଙ୍କୁ ମିଳିବ ପକ୍କା ଘର? ନା ଇଏ କେବଳ ମିଛ ରାଜନୈତିକ ପ୍ରତିଶ୍ରୁତି, ଆଉ ବିଭିନ୍ନ ସମୟରେ ଆସୁଥିବା ବାତ୍ୟା ତାର ମୁଖା ଖୋଲି ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।